ନମସ୍କାର, ମୁଁ ମମତା ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଜଣେ ବ୍ୟକ୍ତି ଯଦି ତାର ଜୀବନ କାଳ ମଧ୍ୟରେ 17ଟି ମହାପାପ କରିଥାଏ, ତାହେଲେ ସେହି ବ୍ୟକ୍ତି ନର୍କଗାମୀ ହୋଇଥାଏ। ଯଦି ଆପଣମାନେ ସେଇ 17ଟି ମହାପାପ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସନାତନ ଧର୍ମକୁ ହିନ୍ଦୁମାନେ ବିଶ୍ୱାସ କରନ୍ତି। ସନାତନ ଧର୍ମ ଅନୁସାରେ ବ୍ରହ୍ମାଙ୍କର କାର୍ଯ୍ୟ ହେଉଛି ସୃଷ୍ଟି କରିବା, ଭଗବାନ ବିଷ୍ଣୁଙ୍କର କାର୍ଯ୍ୟ ହେଉଛି ଜଗତକୁ ପରିଚାଳନା କରିବା ଏବଂ ଭଗବାନ ଶିବଙ୍କର କାର୍ଯ୍ୟ ହେଉଛି ବିନାଶ କରିବା। ହିନ୍ଦୁ ଧର୍ମରେ ଏହାର ପ୍ରତ୍ୟେକ ଗ୍ରନ୍ଥ ଗୁଡ଼ିକର ବିଶେଷ ମହତ୍ତ୍ୱ ରହିଛି, କିନ୍ତୁ ଯେତେବେଳେ ଗରୁଡ଼ ପୁରାଣ କଥା ଆସେ, ତେବେ ଏହାର ମହତ୍ତ୍ୱ ଆହୁରି ବଢ଼ିଯାଇଥାଏ। ଗରୁଡ଼ ପୁରାଣ ହିନ୍ଦୁ ଧର୍ମର ପ୍ରସିଦ୍ଧ ଧାର୍ମିକ ଗ୍ରନ୍ଥ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ବୈଷ୍ଣବ ସମ୍ପ୍ରଦାୟର ସହିତ ସମ୍ବନ୍ଧିତ ଗରୁଡ଼ ପୁରାଣ ସନାତନ ଧର୍ମରେ ମୃତ୍ୟୁ ପରେ ବ୍ୟକ୍ତି ସଦ୍ଗତି ପ୍ରଦାନ କରୁଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ସନାତନ ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ଗରୁଡ଼ ପୁରାଣ ଶୁଣିବାକୁ ନିୟମ ଅଛି। ମୃତ୍ୟୁ ହେଉଛି ପ୍ରକୃତିର ଅବିସ୍ମରଣୀୟ ସତ୍ୟ ଅଟେ। ଯିଏ ଏହି ପୃଥିବୀକୁ ଆସିଛି, ତାକୁ ଦିନେ ନା ଦିନେ ଏଠାରୁ ଯିବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଆମର କାର୍ଯ୍ୟର ଫଳ ଆମ ଜୀବନରେ ହିଁ ମିଳିଥାଏ, କିନ୍ତୁ ମୃତ୍ୟୁ ପରେ ମଧ୍ୟ ଆମ କାର୍ଯ୍ୟର ଭଲ ଏବଂ ଖରାପ ଫଳ ନିଶ୍ଚିତ ମିଳିଥାଏ। ସେଇ 17ଟି ମହାପାପ ହେଉଛି, ନମ୍ବର 1, ବ୍ରାହ୍ମଣ କିମ୍ବା ପୁରୋହିତଙ୍କୁ ହତ୍ୟା କରିବା, ମଦ୍ୟପାନ କରି ନିଶାସ୍ତ ଅବସ୍ଥାରେ କାହାକୁ ଛାଡ଼ି କରି ଚାଲି ଆସିବା, କୌଣସି ପବିତ୍ର ଶପଥ ଓ ପ୍ରତିଜ୍ଞା ଭାଙ୍ଗିବା, ଭ୍ରୂଣକୁ ହତ୍ୟା କରିବା କିମ୍ବା ଏକ ଭ୍ରୂଣକୁ ନଷ୍ଟ କରିବା। ଏହିସବୁ କଥା ଗରୁଡ଼ ପୁରାଣରେ ପାପ ବୋଲି ବିଶ୍ୱାସ କରାଯାଏ। ଯଦି କୌଣସି ବ୍ୟକ୍ତି ଏପରି କରିଥାଏ, ତେବେ ନିଶ୍ଚିତ ଭାବରେ ମୃତ୍ୟୁ ପରେ ତାକୁ ନର୍କର ଦଣ୍ଡ ଦିଆଯାଇଥାଏ। ନମ୍ବର 2, କୌଣସି ମହିଳାଙ୍କୁ ହତ୍ୟା କରିବା, କୌଣସି ମହିଳାଙ୍କୁ ନିର୍ଯାତନା ଦେବା, ମୂକ ଦର୍ଶକ ହୋଇ ନିଜର ଆଖି ଆଗରେ କୌଣସି ମହିଳାଙ୍କ ସମ୍ମାନ ଲୁଟୁଥିବା ଦେଖି ନୀରବ ରହିବା କିମ୍ବା ଗର୍ଭବତୀ ମହିଳାଙ୍କୁ ପିଟିବା। ନମ୍ବର 3, କାହାର ବିଶ୍ୱାସକୁ ବିଶ୍ୱାସଘାତକ କରିବା ଏବଂ କାହାକୁ ମାରିବା ପାଇଁ ବିଷକୁ ଅସ୍ତ୍ର ଭାବରେ ବ୍ୟବହାର କରିବା। ନମ୍ବର 4, ପବିତ୍ର ସ୍ଥାନଗୁଡ଼ିକୁ ଖରାପ ଦୃଷ୍ଟିରେ ଦେଖିବା, ଭଲ ଲୋକଙ୍କୁ ପ୍ରତାରଣା କରିବା ସହିତ ସେମାନଙ୍କୁ ଅପମାନିତ କରିବା କିମ୍ବା ଅପବ୍ୟବହାର କରିବା କିମ୍ବା କୌଣସି ଧର୍ମ, ପୁରାଣ, ବେଦ ଇତ୍ୟାଦିକୁ ଅପମାନ କରିବା। ନମ୍ବର 5, ଯେଉଁ ବ୍ୟକ୍ତି ଅସହାୟ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରେ ନାହିଁ ଏବଂ ଦୁର୍ବଳମାନଙ୍କୁ ଦଣ୍ଡ ଦେଇଥାଏ, ସେଇ ବ୍ୟକ୍ତି ହିଁ ନର୍କକୁ ଯାଇଥାଏ। ନମ୍ବର 6, କୌଣସି ଅଭାବୀ ଲୋକଙ୍କୁ ଜାଣିଶୁଣି ଖାଦ୍ୟ ଓ ଜଳ ନ ଦେବା ଓ ଖାଦ୍ୟ ପାଣି ବିନା ଅତିଥିଙ୍କୁ ଦ୍ୱାରରୁ ଫେରାଇ ଦେବା। ନମ୍ବର 7, ଯେଉଁ ବ୍ୟକ୍ତି କାହାକୁ ସାହାଯ୍ୟ କରେ ନାହିଁ, ସାହାଯ୍ୟ କରିବା ପରିବର୍ତ୍ତେ ତାଙ୍କଠାରୁ କିଛି ଛଡ଼ାଇ ନେଇଥାଏ, ଯିଏ ନିଜର ମଙ୍ଗଳ ପାଇଁ ଅନ୍ୟର ଜୀବିକା ଛଡ଼ାଇ ନେଇଥାଏ କିମ୍ବା କୌଣସି ଧାର୍ମିକ ସ୍ଥାନକୁ ଭୁଲ ବୋଲି ପ୍ରମାଣିତ କରିଥାଏ। ନମ୍ବର 8, ଯେଉଁ ବ୍ୟକ୍ତି ମଦ ଓ ମାଂସ ବିକ୍ରିରେ ସାମିଲ ଥାଏ ଏବଂ ଯେଉଁ ମହିଳା କିମ୍ବା ପୁରୁଷ ନିଜର ଜୀବନସାଥୀ ବ୍ୟତୀତ ଅନ୍ୟ କାହା ସହିତ ଭ୍ରମଣ କରିଥାଏ, ଗରୁଡ଼ ପୁରାଣ ଅନୁସାରେ ସେ ବ୍ୟକ୍ତି ବା ମହିଳାଙ୍କୁ ମଧ୍ୟ ନର୍କ ପ୍ରାପ୍ତି ହୋଇଥାଏ। ନମ୍ବର 9, ନିଜର ସନ୍ତୁଷ୍ଟତା ପାଇଁ ଯେଉଁ ବ୍ୟକ୍ତି ପଶୁମାନଙ୍କୁ ହତ୍ୟା କରେ, ତାହାକୁ ମଧ୍ୟ ସବୁଠାରୁ ବଡ଼ ପାପ ବୋଲି କୁହାଯାଏ। ନମ୍ବର 10, କୌଣସି ରାଜା କିମ୍ବା ପଣ୍ଡିତଙ୍କ ପତ୍ନୀଙ୍କ ଉପରେ ଖରାପ ନଜର ରଖିବା କିମ୍ବା କୌଣସି ଯୁବତୀଙ୍କ ଜ୍ଞାନ ଏବଂ ଇଚ୍ଛାକୁ ଅସମ୍ମାନ କରିବା ଏବଂ ତାଙ୍କୁ ଦୁର୍ବ୍ୟବହାର କରିବା, ଜଣେ ନିର୍ଦ୍ଦୋଷକୁ ନିନ୍ଦା କରୁଥିବା ବ୍ୟକ୍ତି ମଧ୍ୟ ନର୍କ ପାଇଥାଏ। ନମ୍ବର 11, କୌଣସି ସଭା ସ୍ଥାନରେ ମିଥ୍ୟା ସାକ୍ଷୀ ଦେବା, କୌଣସି ନିର୍ଦ୍ଦୋଷକୁ ଫାନ୍ଦରେ ପକାଇବା ପାଇଁ ନିଜର ସତ୍ୟ ପ୍ରଦର୍ଶନ କରିବା, ମିଥ୍ୟା ହାତରେ ସତ୍ୟ ବିକ୍ରୟ କରିବା ପରି ସମାନ ହୋଇଥାଏ। ଏପରି ବ୍ୟକ୍ତି ମଧ୍ୟ ନର୍କକୁ ଯାଇଥାନ୍ତି। ନମ୍ବର 12, ପ୍ରକୃତିର ନୂତନ ଜନ୍ମକୁ ନଷ୍ଟ କରିବା ମଧ୍ୟ ପାପ ହୋଇଥାଏ। ନମ୍ବର 13, କୌଣସି ବିଧବା ନାରୀର ପବିତ୍ରତାକୁ ନଷ୍ଟ କରିବା, କିମ୍ବା କୌଣସି ପୁରୁଷ ସହିତ ବିବାହର ସୀମା ଭାଙ୍ଗି ସମ୍ପର୍କ ସ୍ଥାପନ କରିବା ମଧ୍ୟ ଭଗବାନଙ୍କ ଦୃଷ୍ଟିରୁ ଏହା ବଡ଼ ପାପ ହୋଇଥାଏ। ନମ୍ବର 14, ନିଜର ପତ୍ନୀ ଏବଂ ପିଲାମାନଙ୍କର ଆବଶ୍ୟକତାକୁ ଅଣଦେଖା କରିବା, ପିତୃପୁରୁଷଙ୍କୁ ଅବହେଳା କରିବା ବ୍ୟକ୍ତି ନର୍କଗାମୀ ହୋଇଥାନ୍ତି। ନମ୍ବର 15, ଯେଉଁ ବ୍ୟକ୍ତିମାନେ ଭଗବାନ ଶବ୍ଦକୁ ଘୃଣା କରନ୍ତି ଏବଂ ଭଗବାନଙ୍କୁ ମାନନ୍ତି ନାହିଁ, ସେଇ ବ୍ୟକ୍ତିମାନେ ହିଁ ନର୍କଗାମୀ ହୋଇଥାନ୍ତି। ନମ୍ବର 16, ଯେଉଁ ବ୍ୟକ୍ତି କୌଣସି ମହିଳାଙ୍କ ସମ୍ମାନ ଲୁଟିବା ଆଶା ରଖି ସେଇ ମହିଳାଙ୍କ ଶରଣାର୍ଥୀ ଭାବରେ ଆଶ୍ରୟ ଦେଇଥାଏ ଏବଂ ଏପରି ଆଡ଼ରେ ସେହି ବ୍ୟକ୍ତି ଅପରାଧ କରିଥାଏ, ଏପରି ବ୍ୟକ୍ତି ମଧ୍ୟ ପାପର ଭାଗିଦାର ହୋଇଥାଏ। ନମ୍ବର 17, ଯିଏ ପବିତ୍ର ଅଗ୍ନି, ପବିତ୍ର ଜଳ, ବଗିଚା କିମ୍ବା ଗୋଶାଳା ଇତ୍ୟାଦିରେ ମଳମୂତ୍ର ତ୍ୟାଗ କରିଥାଏ, ତାକୁ ନିଜେ ଯମରାଜାଙ୍କ ଦଣ୍ଡିତ କରିଥାନ୍ତି ଏବଂ ତାକୁ ନର୍କକୁ ପଠାଇ ଦେଇଥାନ୍ତି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। Thank you for watching. Jay Jagannath.